ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଧୀରେ ଧୀରେ ଏହି ପ୍ରସଙ୍ଗକୁ ନେଇ ତାଲିବାନ ଓ ପାକିସ୍ତାନ ସରକାର ମଧ୍ୟରେ ଆସୁଛି ତିକ୍ତତା। ଆଫଗାନିସ୍ତାନରେ ବର୍ତ୍ତମାନ କ୍ଷମତାରେ ଥିବା ତାଲିବାନ ଓ ପାକିସ୍ତାନର ମଧୁର ସମ୍ପର୍କ ବିଷୟରେ କାହାକୁ ଅଛପା ନାହିଁ। ଗୋଟିଏ ପଟେ କହିବାକୁ ଗଲେ ତାଲିବାନକୁ ପୁଣି ଥରେ ଆଫଗାନିସ୍ତାନରେ କ୍ଷମତା ପ୍ରଦାନ କରିବାରେ ଯଦି କାହାର ସବୁଠାରୁ ଅଧିକ ଭୂମିକା ରହିଛି ତେବେ ତାହା ହେଉଛି ପାକିସ୍ତାନର। ଗତ ଅଗଷ୍ଟ ମାସ 15 ତାରିଖ ଦିନ ଯେତେବେଳେ କାବୁଲ ଉପରେ ତାଲିବାନର ଅଧିକାର ହୋଇଯାଇଥିଲା ସେତେବେଳେ ତାଲିବାନ ପରେ ଯଦି କେହି ସବୁଠାରୁ ଅଧିକ ଖୁସି ଥିଲା ତେବେ ସେ ହେଉଛି ପାକିସ୍ତାନ। କାରଣ ପାକିସ୍ତାନ ଭାବୁଥିଲା ଯେ ସେ ଏବେ ତାଲିବାନ ଜରିଆରେ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବ, ଆଫଗାନିସ୍ତାନ ଓ ତାଲିବାନ ଜରିଆରେ ବିଶ୍ୱ ରାଜନୀତିକୁ ପ୍ରଭାବିତ କରିବ। ମାତ୍ର ଧୀରେ ଧୀରେ ପାକିସ୍ତାନର ସ୍ୱପ୍ନ ପୂରା ହେବା ପରିବର୍ତ୍ତେ ଭାଙ୍ଗିବାରେ ଲାଗିଛି। ତାଲିବାନକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ରଖିବାକୁ ଚିନ୍ତା କରିଥିବା ପାକିସ୍ତାନର ଆଶା ପୂରଣ ହେବା ଭଳି ଲାଗୁନାହିଁ। ତାଲିବାନ ଓ ପାକିସ୍ତାନର ମିତ୍ରତା ଓ ସମ୍ପର୍କରେ ତିକ୍ତତା ଦେଖାଯିବା ଆରମ୍ଭ ହେଲାଣି। ତାଲିବାନର ଆଫଗାନିସ୍ତାନରେ ଶାସନ କ୍ଷମତାରେ ଆସିବାର ଏକ ବର୍ଷ ମଧ୍ୟ ପୂରଣ ହୋଇନାହିଁ। ଏକ ବର୍ଷ ମଧ୍ୟରେ ଉଭୟଙ୍କ ସମ୍ପର୍କରେ ଭଟ୍ଟା ଦେଖିବାକୁ ମିଳିଲାଣି। ଉଭୟ ଦେଶ ମଧ୍ୟରେ ବିବାଦ ଓ ତିକ୍ତତାର ମୂଳ କାରଣ ହେଉଛି ଉଭୟ ଦେଶର ସୀମା କୁହାଯାଉଥିବା ଡୁରାଣ୍ଡ ରେଖା। ଆଫଗାନିସ୍ତାନର ପୁସ୍ତୁନ ଲୋକମାନଙ୍କ ମନରେ ରହିଛି ଡୁରାଣ୍ଡ ଲାଇନକୁ ଟାଣି ତାଙ୍କର ଲୋକମାନଙ୍କୁ ତାଙ୍କଠାରୁ ଅଲଗା କରିଦିଆଯାଇଛି, ତେଣୁ ସେମାନେ ଏହି ଲାଇନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଭାରତର ବିଶିଷ୍ଟ କୂଟନୀତିଜ୍ଞ ରାଜୀବ ଡୋଗ୍ରାଙ୍କ ଏକ ଉଚ୍ଚକୋଟୀର ପୁସ୍ତକ ଡୁରାଣ୍ଡ କର୍ସ ନାମକ ଏକ ପୁସ୍ତକ ଲେଖି ଏହି ସମସ୍ୟାର ମୂଳ ବିଷୟରେ ସ୍ପଷ୍ଟ କରିଛନ୍ତି। ଏହି ସମସ୍ୟାକୁ ଆଧାର କରି ଏହା ବୋଧହୁଏ ପ୍ରଥମ ପୁସ୍ତକ। ଏହି ପୁସ୍ତକରେ ସେ ପଠାନମାନଙ୍କୁ କିପରି ଏହି ଡୁରାଣ୍ଡ ରେଖା ଜରିଆରେ ବିଭାଜିତ କରାଯାଇଥିବା କଥା ଉଲ୍ଲେଖ କରିଛନ୍ତି ଓ କହିଛନ୍ତି ସେବେଠାରୁ ଏହି ଅଞ୍ଚଳରେ ଅଶାନ୍ତି ଲାଗି ରହିଛି। ପାକିସ୍ତାନର କରାଚୀରେ ଭାରତର ମହାବାଣିଜ୍ୟ ଦୂତ ଭାବେ କାମ କରିଥିବା ଡୋଗ୍ରାଙ୍କ ଆଫଗାନିସ୍ତାନ ପାକିସ୍ତାନ ଅଞ୍ଚଳର ବିପୁଳ ଅଭିଜ୍ଞତା ରହିଛି ଓ ତାଙ୍କ ନିକଟରେ ଏ ସମ୍ପର୍କରେ ପ୍ରବଳ ଜ୍ଞାନ ରହିଛି। ଡୁରାଣ୍ଡ ରେଖା କାରଣରୁ ହିଁ ଉଭୟ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହି କାରଣରୁ ଆଫଗାନିସ୍ତାନ ଆଡ଼ୁ ଲଗାତାର ପାକିସ୍ତାନ ଉପରେ ଆକ୍ରମଣ ହେଉଛି। ଗତ ଏପ୍ରିଲ ମାସ 17 ତାରିଖ ଦିନ ଏତେ ଭୟଙ୍କର ଆକ୍ରମଣ ହୋଇଥିଲା ଯେ ପାକିସ୍ତାନ ଆଫଗାନିସ୍ତାନର ସୀମାକୁ ସୁରକ୍ଷିତ ରଖିବା ପାଇଁ ପାକିସ୍ତାନକୁ ଆଫଗାନିସ୍ତାନକୁ ନିବେଦନ କରିବାକୁ ପଡ଼ିଛି। ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଓ ଆଫଗାନିସ୍ତାନ ହେଉଛନ୍ତି ଭାଇ ଭାଇ, ତେଣୁ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ହିଂସା ହେବା ଉଚିତ ନୁହେଁ। ସୀମାରେ ହିଂସା କରୁଥିବା ଆତଙ୍କବାଦୀମାନଙ୍କ ଉପରେ ଉଭୟ ଦେଶ ମିଶି କାର୍ଯ୍ୟାନୁଷ୍ଠାନ କରିବାକୁ ଏଥିରେ ପାକିସ୍ତାନ ଅନୁରୋଧ କରିଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।